ହ୍ୟାଲୋ ଗାଇଜ୍, ୱେଲକମ୍ ବ୍ୟାକ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆଜି ଆମେ ପହଁରି ଦେଖି ଯିମା ଛକର ବାଞ୍ଜିକେ। ଆମେ ଯାଉଛୁ ତିନି ଲୋକ, ଇଟା ଜଣେ ଆର୍ ଜଣେ ଇ ଜଣେ। ଆମେ ଯାଉଛୁ ଗାଡ଼ି ନେଇ ଯାଉଛୁ, ମୁଇଁ ଚାଲ ଆମେ ଗାଡ଼ି, ଇମାନେ ବସ୍ବେ। ତ ହେନ୍କେ ଗଲେ ଚାଲ ଭେଟ୍ ପଡ଼୍ମା। ତ ଗାଇଜ୍, ବ୍ଲଗ୍ରେ କଣ୍ଟିନ୍ୟୁ ଲାଗି ରହ। ତ ଚାଲ ଯିମା। Moments later. Guys, देखो IPL, देखो IPL। तो guys, आज ही DCR रू LCG रो मैच चल चाहिए तो ले देखो चुनने थी देखो। ଗାଇଜ୍, ବ୍ଲଗ୍ ଏତିକି ନଥିଲା ପହଁରି ବ୍ଲଗ୍। ଯଦି ପହଁରି ଯଦି ଭଲ ହେଲା ବୋଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲ୍ବେ। ଆର୍ ଆମର୍ ପୁରୁଣା ଭିଡ଼ିଓ ମାନ୍କେ ବି ଦେଖିଯିବ, ବ୍ଲଗ୍ ମାନ୍କେ। ଭୀମ ଡୁଙ୍ଗରି, ଗୋ ଆଣ୍ଡ ୱାଚ୍। ଚାଲ ଯିମା।